ତ ପିଲାମାନେ, ତୁମକୁ ଏମ୍ ଏସ୍ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଗଛ କାହାଣୀ ବିଷୟରେ ବୁଝିଥିଲେ। ଆଜି ଆମେ ପଢ଼ିବା ତା'ର କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ଆନ୍ସର୍ କରିବା। କ'ଣ ଅଛି କ୍ୱେଶ୍ଚନ୍ ଦେଖିବା। ଗଛଟି, ଏକ ନମ୍ବର ଦେଖିପାରୁଥିବ ତୁମେ ସ୍କ୍ରିନ୍ରେ, ଗଛଟି ନରମ ଗଳାରେ କାହାକୁ କହୁଛି? ତାର ଉତ୍ତର କ'ଣ ହେବ? ଗଛଟି ନରମ ଗଳାରେ ସମଗ୍ର ମଣିଷ ଭାଇ ଭଉଣୀମାନଙ୍କୁ କହୁଛି। ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଜନ୍ମକାଳରୁ ଗଛଟି ଖରା, ବରଷା, ଝଡ଼, କାକର ଆଦି ଯାତନା ସବୁ ସହି ଆସିଛି। ତିନି ନମ୍ବର କ'ଣ ଅଛି? ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଗଛ ଆମ ପାଇଁ ଫୁଲ, ଫଳ, ବକଳ, ଚେର, ଔଷଧ ଇତ୍ୟାଦି ସବୁ ସାଇତି ରଖିଛି। ଚାରି ନମ୍ବର କ୍ୱେଶ୍ଚନ୍ ଅଛି, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ନା, ଗଛର ଭାଷାରେ ଆମେ ଆମର କର୍ମକୁ ମୂଳମନ୍ତ୍ର କରିବା ଉଚିତ। ପାଞ୍ଚ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଗଛଟି ଗଛ ନ କାଟିବା ପାଇଁ ଆମକୁ ଅନୁରୋଧ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଠିକ୍ ଚିହ୍ନ ବସାଅ। ଏକ ନମ୍ବରରେ କ'ଣ ଅଛି? ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଚରମ ପଥ, କରମ ପଥ, ଧର୍ମ ପଥ ନା ମରମ ପଥ? କେଉଁ ପଥ? କରମ ପଥରେ। ଦୁଇ ନମ୍ବର ଦେଖିବା। ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ଗଛ କ'ଣ କରି ସମସ୍ତଙ୍କୁ ଆଶ୍ରୟ ଦେଇଛି? ଡାଳପତ୍ର ଧରି, ନା ଅନ୍ତର ଫେଡ଼ି, ନା ବକଳ ହୃଦୟ ଚିରି, ନା ବିରାଟ ଆକାର କରି? ବକଳ ହୃଦୟ ଚିରି। ଜଗତ ହିତରେ କ'ଣ କରିବା ଉଚିତ? ଜଗତର ହିତରେ କ'ଣ କରିବା ଉଚିତ? ସବୁ ଫଳ ଖାଇବା, ସବୁଜିମା ଭରିବା, ପରୋପକାର କରିବା ନା ଗଛ ଲଗାଇବା? ଜଗତ ହିତରେ ଗଛ ଲଗାଇବା ଉଚିତ। ଚାରି ନମ୍ବର ଦେଖିବା। ପରୋପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? କର୍ମକୁ, ଜନ୍ମକୁ, ଧର୍ମକୁ ନା ସେବାକୁ? କର୍ମକୁ। ଜାଣିପାରିବନି, ପାଞ୍ଚ ନମ୍ବର ଦେଖ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ, ଏ କଥା କିଏ କହିଛି? କବି କହିଛନ୍ତି, ଧରଣୀ କହିଛି, ପିଲାଟି କହିଛି ନା ଗଛ କହିଛି? ଗଛ କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚିନ୍ତା ଓ କଳ୍ପନା। ଏକ ନମ୍ବର କ, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ତୁମେ ଯଦି ଜାଣିଥିବ, ଗଛ କେବେ କାହା ସହିତ କଥା ହେବାର ଜାଣିଥିବ, ତାହେଲେ ହଁ ଲେଖିବ, ନ ଜାଣିଥିଲେ ନା ଲେଖିବ। ଖ ନମ୍ବର ଦେଖିବା। ତୁମେ କେବେ ଗଛ ସହିତ କଥା ହେଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ତୁମେ କେବେ ଗଛ ସହିତ କଥା ହେଇଛ କି? ଯଦି କଥା ହେଇଥିବ ତାହେଲେ ହଁ ଲେଖିବ, ନହେଲେ ନା ଲେଖିବ। ଗ ନମ୍ବର ଦେଖିବା। ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ କୁହ। ତ ମନେକର କି ତୁମେ ବି ଗୋଟେ ଗଛ, ତୁମର ବନ୍ଧୁ ଜଣେ ବି ଗୋଟେ ଗଛ, ତୁମେ ତାକୁ କ'ଣ କହିବ? ସ୍କ୍ରିନ୍ରେ ଦେଖିପାରୁଥିବ। ତୁମେ ତାକୁ କହିବ, ମୁଁ ଚେର ସାହାଯ୍ୟରେ ପ୍ରଚୁର ଜଳ ପାଇପାରୁଛି, ସେଥିପାଇଁ ମୋ ପତ୍ର ଗୁଡ଼ିକ ସତେଜ ଦେଖାଯାଉଛନ୍ତି। ଆଉ କ'ଣ କହିବ? ଆମେ ସବୁବେଳେ ପର ଉପକାର କରି ଭଲ କାମ କରିବା ଉଚିତ। ମୁଁ ଗଛ ସହ ଏହିପରି କଥା ହେବି, ତୁମେ ଲେଖିପାରିବ। ଦୁଇ ନମ୍ବର ଦେଖିବା। କରେ ଅଛି, ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋହର ନାହିଁ। ଉପରେ ଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭମାନଙ୍କୁ ଶପଥ କରାଉଛି। ଖରେ ଦେଖିବା। ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟି ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକି ଗଲା, ତୁମେ ବି ଅଟକି ଗଲ। ପରସ୍ପର କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମେ ଦୁହିଁଙ୍କ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। ତୁମେ ଲେଖିପାରିବ ଏମିତିକା, ଯେମିତି ସ୍କ୍ରିନ୍ରେ ଦେଖାହେଇଛି, ଦେଖିପାରୁଛ। ମୁଁ ହାତୀ ଛୁଆଟିକୁ ପଚାରିବି, ତୁମେ କୁଆଡ଼େ ଯାଉଛ? ହାତୀ ଛୁଆଟି କହିବ, ମୁଁ ମୋ ମାଆଙ୍କ ସାଙ୍ଗରେ ଯାଉଥିଲି, ତୁମକୁ ଦେଖି ଅଟକି ଗଲି। ମୁଁ ପଚାରିବି, ତୁମେ ମୋର ସାଙ୍ଗ ହେବ କି? ହାତୀ ଛୁଆଟି କହିବ, ହଁ, ଆଜିଠାରୁ ଆମେ ଦୁହେଁ ଭଲ ସାଙ୍ଗ। ତୁମେ ଏମିତି ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାବ ଓ ଲେଖ। ଏକ ନମ୍ବର ଦେଇଛି, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? କ'ଣ କଲେ? ଗଛ ଲଗାଇ ଚାରିଆଡ଼େ ସବୁଜିମା ଭରିଦେଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ। ଦୁଇ ନମ୍ବର ଦେଖିବା। ଗଛ ତା ଜୀବନରେ କି କି ଯାତନା ସହିଛି? ଦେଖିବ, ଗଛଟି ତା ଜୀବନ କାଳରେ ଖରା, ବରଷା, ଝଡ଼, କାକର ଇତ୍ୟାଦି ଯାତନା ସହିଛି। ତିନି ନମ୍ବର ଦେଖିବ। ଆମେ ସବୁ ଗଛକୁ କିପରି କଷଣ ଦେଉଛେ ନା ଆମେ ସବୁ ଗଛର ଡାଳକୁ ଭାଙ୍ଗି ଗଛକୁ କଷଣ ଦେଉଛେ। 4 ନମ୍ବର କ୍ୱେଶ୍ଚନ୍ ଦେଖ, ଆମ ପାଇଁ ଗଛ କ'ଣ ସାଇତି ରଖିଛି? ନା ଲେଖିବ ଗଛ ଆମ ପାଇଁ ଫୁଲ ଫଳ, ଫୁଲ ଫଳ, ଛାଇ, ଆଉ କ'ଣ ଚେର ପତ୍ର ଇତ୍ୟାଦି ସବୁ ସାଇତି ରଖିଛି। 5 ନମ୍ବର କ୍ୱେଶ୍ଚନ୍ ଦେଖ, ଏବେ ଗଛର ଉପକାର ପାଇଁ ତମେ କ'ଣ କରିବ? 5 ନମ୍ବର ଲେଖିବ ଆନ୍ସର୍, ଗଛର ଉପକାର ପାଇଁ ଆମେ ଗଛ ଲଗାଇବା ଓ ଡାଳ କାଟିବା ନାହିଁ। ସରିଯାଇଛି 5 ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆସ କବିତାକୁ ବୁଝିବା। କବିତାକୁ ଆଉ ଥରେ ପଢ଼, ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କର। 1 ନମ୍ବରରେ କ'ଣ ଦେଇଛି? କ୍ଷୀର ନୁହେଁ ତ ଲତକ ଧାରାରେ ନୟନୁ ଝରଇ ମୋର। ତା ମାନେ କ୍ଷୀର, ସେ ଗଛଟି କହୁଛି ଗଛ ଯେତେବେଳେ ଆମେ ଆଘାତ କରେ ତ ସେଇଠୁ କ୍ଷୀର ବାହାରେ, ତ ସେଟାକୁ ସେ କହୁଛି ସେଗୁଡ଼ାକ କ୍ଷୀର ନୁହେଁ, ଏହା ମୋର ଲତକ ଧାରା ମାନେ ଅଶ୍ରୁଧାରା ବା ଲୁହର ଧାରା, ଯାହା ଆମର ନୟନରୁ ଝରି ପଡ଼ିଥାଏ। 2 ନମ୍ବର ଦେଖ କ'ଣ ଦେଇଛି? ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତାର ଅର୍ଥ କ'ଣ? ଧରଣୀ ମାନେ ପୃଥିବୀ, ପୃଥିବୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ ମାନେ ହତାଶ ହେବ ନାହିଁ। ତାର ଅର୍ଥ ଧରଣୀ ହସିଲେ ଆମ ପରିବେଶ ହତାଶ ହେବ ନାହିଁ। 3 ନମ୍ବର ଦେଖ, ମଫଳ ଖାଇକି ମହରି ଆଗରେ ଶପଥ କରରେ ରହି। ତାର ଅର୍ଥ କ'ଣ? ସେ ଗଛଟି କହୁଛି ମୋର ଫଳ ଖାଇକି ମହରି ଆଗରେ, ମରି ସାମ୍ନାରେ ଶପଥ କର। 4 ନମ୍ବର ଦେଖ କ'ଣ ଦେଇଛି? କରମକୁ ମୂଳ ମନ୍ତ୍ର କରିଣ ପର ଉପକାର କର। ତାର ଅର୍ଥ କର୍ମକୁ ଆମେ ଆମର କର୍ମକୁ ମୂଳ ମନ୍ତ୍ର କରି ପରର ଉପକାର କରିବା ଉଚିତ। ସରିଯାଇଛି 4 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଷାର କଥା। କ ଦିଆଯାଇଛି, ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେଇ କଥା କୁହାଯାଇଛି, ଖ ସ୍ତମ୍ଭରେ ସେଇ ଧାଡ଼ି ବା ଧାଡ଼ି ବା ଧାଡ଼ି ଗୁଡ଼ିକ ଲେଖ। ନମୁନାଟିଏ ଦିଆଯାଇଛି। ତୁମେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ ସ୍ତମ୍ଭରେ ତୁମେ ଦେଖିପାରୁଥିବ 1 ନମ୍ବରରେ, ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ତାର କବିତାର ଧାଡ଼ିଟି କ'ଣ ଦେଇଛି ଖ ସ୍ତମ୍ଭରେ? ଫଳ ଖାଇବାକୁ ବଳାଇଛ ମନ ଆପତ୍ତି ମୋହର ନାହିଁ। ତାହେଲେ ଆମେ ଏବେ 2 ନମ୍ବର ଦେଖିବା, ଗଛର ଆଖିରୁ ଲୁହର ଧାରା ବହୁଛି। ଖ ସ୍ତମ୍ଭରେ ଆମେ ଏଇଟା କ'ଣ ଲେଖିପାରିବା? କ୍ଷୀର ନୁହେଁ ତ ଲତକ ଧାରାରେ ନୟନୁ ଝରଇ ମୋର। ତାପରେ 3 ନମ୍ବର କ'ଣ ଦେଇଛି? ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଖ ସ୍ତମ୍ଭରେ ସେଟା ଲେଖିବା ଆମେ, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। 4 ନମ୍ବରରେ ଦେଖିବା, ସାରା ଜୀବନ କର୍ମପଥରେ ରହିବ। ତାର ଖ ସ୍ତମ୍ଭରେ ଉତ୍ତର କ'ଣ ହେବ? ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। ତାପରେ ଦେଖ 5 ନମ୍ବର, ଆମ ପରିବେଶ ହତଶ୍ରୀ ହେବ ନାହିଁ। ଖ ସ୍ତମ୍ଭରେ ତାର ଉତ୍ତର କ'ଣ ହେବ? ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। 6 ନମ୍ବର ଦେଖ କ୍ୱେଶ୍ଚନ୍ ଦେଇଛି ଖ ସ୍ତମ୍ଭରେ, ଦୁଃଖରେ ମୋ ପ୍ରାଣ ଜଳି ଯାଉଛି। ତ ତାର ଉତ୍ତର ଖ ସ୍ତମ୍ଭରେ କ'ଣ ହେବ? ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ଖ ନମ୍ବର, ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଜଳ। କ ସ୍ତମ୍ଭରେ ଦେଇଛି କ'ଣ? ନବଜ। ଖ ସ୍ତମ୍ଭରେ ତାକୁ ସେଇଟା କ'ଣ ହେଇଛି? ଜୀବନ। ତାହେଲେ ନବଜକୁ ନବଜ ସାଙ୍ଗରେ କିଛି ମାତ୍ରା ଯୋଡ଼ିକି ତାହେଲେ ତାର ଉତ୍ତର ହେଇଛି ଖ ସ୍ତମ୍ଭରେ ଜୀବନ। ସେମିତି ଆମେ କରିପାରିବା। ତଗଜ ଅଛି, ତାକୁ ଆମେ କ'ଣ କରିପାରିବା? ଜଗତ। ଖ ସ୍ତମ୍ଭରେ ତାର ଉତ୍ତର ହେବ ଜଗତ। କତଲ ଅଛି, ତାର ଉତ୍ତର ଖ ସ୍ତମ୍ଭରେ ହେବ ଲତକ। ରଧଣ ଅଛି, ତାର ଖ ସ୍ତମ୍ଭରେ ଉତ୍ତର ହେବ ଧରଣୀ। ନଚସ ଅଛି କ ସ୍ତମ୍ଭରେ, ଖ ସ୍ତମ୍ଭରେ ତାର ଉତ୍ତର ହେବ ସଚନ। କରପଉ ଅଛି କ ସ୍ତମ୍ଭରେ, ତାର ଉତ୍ତର ଖ ସ୍ତମ୍ଭରେ ହେବ ଉପକାର। ତାପରେ ଅଛି ସମଜବ, ତାର ଖ ସ୍ତମ୍ଭର ଉତ୍ତର କ'ଣ ହେବ? ସବୁଜିମା। ତାପରେ ଗ ନମ୍ବର ଦେଖିବା କ'ଣ ଅଛି? ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖଞ୍ଜଣ ଲେଖ। ତ ଏଇଠି ଗଛରେ ଯେ ଦେଖିପାରୁଥିବ ତୁମେ ପିଲାମାନେ କେତେଗୁଡ଼ା ଶବ୍ଦ ଅଛି, ତାର ସମାନ ଅର୍ଥକୁ ଏଇଠି ଆମେ ଖୋଜିକି ଲେଖିବା। ଗଛ ଦେଇଛି, ଗଛର ଅର୍ଥ ତୁମେ କ'ଣ ଜାଣିଛ? ବୃକ୍ଷ ଜାଣିଛ, ଆଉ ଗୋଟେ କ'ଣ ହେବ? ପାଦପ। ଏ ଦୁଇଟା ତାର ଗଛର ସମାନ ଅର୍ଥ ହେବ। ତାପରେ କ'ଣ ଦେଇଛି? ପତ୍ର। ପତ୍ରର ସମାନ ଅର୍ଥ କ'ଣ ହେବ? ଆମେ ଜାଣିଛେ ପଲ୍ଲବ ଗୋଟେ ହେବ, ପଲ୍ଲବ। ତାପରେ ଦେଇଛି ଲୁହ। ଲୁହର ଆମେ ଅର୍ଥ ଜାଣିଛେ କ'ଣ ହେବ? ଅଶ୍ରୁ ଲେଖିପାରିବା ଆମେ। ଆଉ ଗୋଟେ କ'ଣ ଅଛି? ଲତକ। ଲତକ ଏଠି ତୁମେ ଦେଖିପାରୁଥିବ ପିଲାମାନେ, ଲତକ। ତାପରେ କ'ଣ ଦେଇଛି? ଆଖି। ଆଖିର ସମାନ ଅର୍ଥ ଏଠି କ'ଣ ଅଛି? ଆଖିର ସମାନ ଅର୍ଥ ଅଛି ଚକ୍ଷୁ, ଆଉ ଗୋଟେ କ'ଣ? ନୟନ। ତୁମେ ଦେଖିପାରୁଥିବ। ତାପରେ ଗଲା କ'ଣ ଅଛି? ତାପରେ ଶପଥ। ଶପଥ ଅର୍ଥ ଆମେ ଜାଣିଛେ, ଶପଥ ମାନେ ପ୍ରତିଜ୍ଞା। ପ୍ରତିଜ୍ଞା ତୁମେ ଜାଣିଥିବ। ଆଉ ଗୋଟେ କ'ଣ ହେବ? ପଣ। ଏ ଦୁଇଟା ହେବ। ଘ ନମ୍ବର ଦେଖିବା ଆମେ। ତଳେ କବିତାରେ କିଛି ଅଂଶ କ ଓ ଖ ସ୍ତମ୍ଭରେ ରହିଅଛି। କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼। ଏଠି ଆମେ ଦେଖିବା, କ ସ୍ତମ୍ଭରେ ଅଛି 1 ନମ୍ବରରେ ଡାଳକୁ ମୋହର। ଖ ସ୍ତମ୍ଭରେ ତାହେଲେ କାହା ସହ ଯୋଗ କରିବା ଆମେ? ଡାଳକୁ ମୋହର ସହ 4 ନମ୍ବରରେ ଅଛି, ଦେଖ ପିଲାମାନେ, ଟାଣି ନେଉଥାନ୍ତି। ତାର ତାହେଲେ 1 ନମ୍ବର ସହ 4 ନମ୍ବର ଯୋଗ କରିବା। ତାପରେ ଦେଖିବା କ୍ଷୀର ନୁହେଁ ତ, ଏଠି କ'ଣ ଅଛି? 8 ନମ୍ବରରେ ଦେଖିପାରୁଥିବ ତୁମେ, କ୍ଷୀର ନୁହେଁ ତ ଲତକ ଧାରା। ତାହେଲେ 8 ନମ୍ବରରେ ଲତକ, 2 ନମ୍ବରର କ୍ଷୀର ନୁହେଁ ତ 8 ନମ୍ବରର ଲତକ ଧାରା ସହ ଯୋଗ କରିବା। 3 ନମ୍ବର ଦେଖିପାରୁଥିବ କ'ଣ ଅଛି? ଗଛ ଲଗାଇବା। ତାହେଲେ ତାର ଉତ୍ତର କ'ଣ ହେବ? ଖ ସ୍ତମ୍ଭରେ ଫୁଲ ଫଳ ସାଇତିଛି। ତାହେଲେ ତାପରେ କ'ଣ ଅଛି? 4 ନମ୍ବରରେ ପର ଉପକାର। ତାର ଉତ୍ତର କ'ଣ ହେବ? ଖ ସ୍ତମ୍ଭରେ ପରୋପକାର ମୂଳ ମନ୍ତ୍ର। ତାହେଲେ 4 ନମ୍ବରଟି ଆମର 7 ନମ୍ବର ସହ ଯୋଗ କରିବା। ଏଇଟା ଦେଖିପାରୁଥିବ। 5 ନମ୍ବର କ'ଣ ଅଛି? ଜନମ କାଳରୁ। ତାର ଉତ୍ତର କ'ଣ ହେବ? ବରଷା ଝଡ଼ି ସହିଛି। ତାହେଲେ 5 ନମ୍ବର କ ସ୍ତମ୍ଭ ସହ 5 ନମ୍ବର ଖ ସ୍ତମ୍ଭକୁ ଯୋଗ କରିବା। 6 ନମ୍ବର କ'ଣ ହେଇଛି? ଜଗତ ହିତରେ। ତାର ଖ ସ୍ତମ୍ଭର ଉତ୍ତର କ'ଣ ହେବ? ଗଛ ଲଗାଇବା। ତାହେଲେ ଜଗତ ହିତରେ ଗଛ ଲଗାଇବା ହେବ ଆସନ୍ତା। ଧରଣୀ ହସିଲେ, ତାର ଉତ୍ତର କ'ଣ ହେବ? ଧରଣୀ ହସିଲେ କ'ଣ ହସିବ? ଆମ ପରିବେଶ ହସିବ। ତାହେଲେ ତ ଆମେ ଲେଖିପାରିବା ଏଠି, ଧରଣୀ ହସିଲେ ଆମ ପରିବେଶ ହସିବ। ତାପରେ କ'ଣ ହେଇଛି? 8 ନମ୍ବର ଏ ରୂପ ମୋହର। ତାର ଖ ସ୍ତମ୍ଭ ସାଙ୍ଗରେ କେଉଁଠି ଯୋଗ କରିବା? ଏ ରୂପ ମୋହର ସାଧନାର ଫଳ। ତାହେଲେ ଏ ରୂପ ମୋହର ସାଧନା 8 ନମ୍ବର ସହ ଖ ସ୍ତମ୍ଭରେ 9 ନମ୍ବର ଯୋଗ କରିବା। ତାପରେ କ'ଣ ଅଛି? ଫଳ ଖାଇକି। 9 ନମ୍ବରର ସହ କାହାକୁ ଯୋଗ କରିବା? ଫଳ ଖାଇକି ଶପଥ କରିବା। ତାହେଲେ 9 ନମ୍ବରକୁ 3 ନମ୍ବର ସହ ଯୋଗ କରିବା। ତାପରେ ବାକି ରହିଲା 10 ନମ୍ବର, ଛାଇର ଆଶାର, ଛାଇରେ ଆସରା ଦେଇଛି। ତାର ଉତ୍ତର କ'ଣ ହେବ? ଖ ସ୍ତମ୍ଭରେ ବକଳ ହୃଦୟ ଚିରି। 10 ନମ୍ବର ସହ 10 ନମ୍ବରକୁ ଯୋଗ କରିବା। ତାପରେ ନେକ୍ସଟ ଦେଖିବା, ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ, ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି। ତାହେଲେ ଭଉଣୀ ଭାଇ, ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ମଧ୍ୟ ଯୁଗ୍ମ ଶବ୍ଦ ମଧ୍ୟ କୁହନ୍ତି। ଏଥିରେ ତୁମ ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ଆଉ ଆମେ କେତେଟା ଯୋଡ଼ି ଶବ୍ଦ ଲେଖିପାରିବା? କ'ଣ ଲେଖିପାରିବା? ଏମିତି ଲେଖିପାରିବା ଫୁଲ ଫଳ, ଆଉ କ'ଣ ଚେର ମୂଳ, ଆଉ କରମ ପଥ। ଏ ତିନିଟା ଆମେ ଲେଖିପାରିବା। ତାପରେ 6 ନମ୍ବର ଦେଖିବା, ପଦ୍ୟ ରୂପରୁ ଗଦ୍ୟ ରୂପ। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ରେଖାଙ୍କିତ ପଦଟିକୁ ଦେଖ, ଏହା ହେଉଛି ପଦ୍ୟରେ ପ୍ରକାଶିତ ରୂପ। ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। ଏହିଭଳି ଆଉ କେତେକ ପଦ୍ୟ ରୂପ କବିତାଟିରେ ରହିଛି। ତୁମେ ସେଗୁଡ଼ିକୁ କ ସ୍ତମ୍ଭରେ ଲେଖ, ସେଗୁଡ଼ିକ ଗଦ୍ୟ ରୂପକୁ ଖ ସ୍ତମ୍ଭରେ ଲେଖିବା। ତାହେଲେ କ ସ୍ତମ୍ଭରେ ଅଛି ହତଶ୍ରୀ, ଖ ସ୍ତମ୍ଭରେ ତୁମେ ଦେଖିପାରୁଥିବ ଲେଖା ହେଇଛି ତାକୁ ହତଶ୍ରୀ। ସେହିପରି ଆଉ କ'ଣ ହେବ? ଆମେ ଲେଖିପାରିବା ମନ୍ତରକୁ ଖ ସ୍ତମ୍ଭରେ କ'ଣ ଲେଖିପାରିବା? ଗଦ୍ୟ ରୂପରେ ମନ୍ତ୍ର। ତାପରେ ପରିଯନ୍ତକୁ ଆମେ ଗଦ୍ୟ ରୂପରେ ଖ ସ୍ତମ୍ଭରେ ଲେଖିପାରିବା ପର୍ଯ୍ୟନ୍ତ। କରମକୁ ଲେଖିପାରିବା କର୍ମ, ଜନମକୁ ଲେଖିପାରିବା ଜନ୍ମ, ପରାଣକୁ ଲେଖିପାରିବା ପ୍ରାଣ, ବରଷାକୁ ଲେଖିପାରିବା ଆମେ ଖ ସ୍ତମ୍ଭରେ ବର୍ଷା, ପତରକୁ ଲେଖିପାରିବା ଗଦ୍ୟ ରୂପରେ ପତ୍ର, ଈର୍ଷାକୁ ଲେଖିପାରିବା ଆମେ ଈର୍ଷା। ତ ପିଲାମାନେ, ତୁମର ଏଇଠି ବିଷୟଟି ସରିଯାଇଛି। ଯାହା ଯେତିକି କ୍ୱେଶ୍ଚନ୍ ଆନ୍ସର୍ ଥିଲା ଡିସ୍କସନ୍ ସରିଯାଇଛି। ତୁମକୁ ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ।